ସତ୍ୟ ସ୍ୱୟଂ ପ୍ରକାଶମାନ। କୌଣସି ଅପଶକ୍ତି ତାର ଗତିରୋଧ କରିପାରନ୍ତି ନାହିଁ। ସେ କୌଣସି ନା କୌଣସି ଉପାୟରେ ସୂର୍ଯ୍ୟଙ୍କୁ ଯେପରି ରାହୁ ସବୁବେଳେ ଗ୍ରାସ କରିପାରେ ନାହିଁ ବା ମେଘ ତା କଳା ଆସ୍ତରଣରେ ସବୁବେଳ ପାଇଁ ଘୋଡ଼ାଇ ପାରେ ନାହିଁ, ସତ୍ୟ ସେହିପରି ସବୁ ବାଧା ବିଘ୍ନକୁ ଅସ୍ୱୀକାର କରି ପ୍ରକାଶିତ ହୋଇଯାଏ। ସବୁଦିନେ କଳା ବଜାରୀମାନଙ୍କର ଚାନ୍ଦିନୀ ରାତି ନଥାଏ, ଚୋର ଘର ଅନ୍ଧାର ନଥାଏ। ଦିନେ ନା ଦିନେ କଳା ବଜାରର ପର୍ଦ୍ଦା ଫାଶ ହେଇଯାଏ, ଚୋରି ଜିନିଷ ଧରାପଡ଼େ। ସେତେବେଳେ ମିଛର ସବୁ କୁହୁକ କାହିଁ କେଣେ ହଜିଯାଏ, ସତ୍ୟ ପ୍ରକାଶିତ ହୋଇଯାଏ। ମିଛର ଆକାଶ ଛୁଆଁ କୋଠାଘର ତାସର ଦୁର୍ଗ ପରି ଭାଙ୍ଗି ଛିନ୍ ଭିନ୍ ହେଇଯାଏ। ସତ କହୁଥିବା, ସତ ବାଟରେ ଚାଲୁଥିବା ମଣିଷଟି ପାଇଁ ଅନେକ ଦୁଃଖ ଥାଏ। ଜୀବନରେ ଅନେକ ପରୀକ୍ଷା ପଥରେ ତାକୁ ଗତି କରିବାକୁ ପଡ଼େ। ମାତ୍ର ଶେଷ ପର୍ଯ୍ୟନ୍ତ ନିଜର ମାର୍ଗରେ ଅଚଳ ଓ ଅଟଳ ହୋଇ ରହିପାରିଲେ ଯାଇ ପରିପୂର୍ଣ୍ଣ ଆନନ୍ଦ ମିଳେ। ଏଥିରେ ପଥଚ୍ୟୁତି ହେବାର ସମ୍ଭାବନା ଅଧିକ, ପ୍ରଲୋଭନର ଶିକାର ହେବାର ସମ୍ଭାବନା ମଧ୍ୟ ଅଧିକ। ଅନ୍ୟର କ୍ଷଣିକ ସୁଖ ସମ୍ପଦ ଦେଖି ହାୟ କରିବାର ପ୍ରବଣତା ମଧ୍ୟ ଅଧିକ। ମାତ୍ର ଏ ସବୁରୁ ସତ୍ୟବାଦୀଟି ଆପଣାକୁ ସଦାସର୍ବଦା ଦୂରେଇ ରଖିବା ଦରକାର। ସତ୍ୟ ପଥେ ଧର୍ମ ପଥେ ଘିନି ଯାଅ ମୋତେ, ଅଥବା ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ଆଦି ନୀତିବାକ୍ୟ ଉଚ୍ଚାରଣ କରିବା ଅତି ସହଜ, ମାତ୍ର ଏହାକୁ କାର୍ଯ୍ୟରେ ବ୍ୟବହାର କରିବା ଅତ୍ୟନ୍ତ କଷ୍ଟ। ଦୃଢ଼ ସଂକଳ୍ପ ମନୋଭାବ ନଥିଲେ ଏହା ଆଚରଣ କରିବା ଆଦୌ ସହଜ ନୁହେଁ। ସତ୍ୟ ପଥରୁ ଦୂରେଇ ଯାଇ ମିଛ ବାଟରେ ଆଗଉଥିବା ମଣିଷଟି ମୁହୂର୍ତ୍ତେ ସଂସାର ସୁଖରେ ବିହ୍ୱଳ ହୋଇ ଉଠେ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଶୋଚନା ତଥା ପଶ୍ଚାତ୍ତାପର ଅଗ୍ନିରେ ସେ ଅହରହ ଜଳି ଜଳିଯାଏ। ଶାନ୍ତି ଓ ସୁଖ ତା ପାଇଁ ହୋଇ ଉଠେ ସୁଦୂର ପରାହତ। ଜୀବନ ହୋଇଯାଏ ପୋଡ଼ା ଭୁଇଁ, ଆଶା ପାଲଟିଯାଏ ଆଶଙ୍କାର କାଳ ବୈଶାଖୀ। ବଞ୍ଚି ଥାଉଁ ଥାଉଁ ମରିଯାଇଥାଏ ସେ, ତା ନାମ ବହନ କରୁଥିବା ଶବଟିଏ ଚଳପ୍ରଚଳ ହେଉଥାଏ। ସେଦିନ ବାତ୍ୟା ବିକ୍ଷୁବ୍ଧ ସମୁଦ୍ର ପରି ଥରି ଉଠୁଥିଲା ଦାନବରାଜ ହିରଣ୍ୟକଶିପୁ। ଏକମାତ୍ର ପୁତ୍ର ପ୍ରହ୍ଲାଦର ଆଚରଣରେ ସେ ଥିଲା ଅତ୍ୟନ୍ତ ବ୍ୟଥିତ ଓ ମର୍ମାହତ। ତାର ଚିରଶତ୍ରୁ ବିଷ୍ଣୁକୁ ତାରି ପୁତ୍ର ପ୍ରହ୍ଲାଦ ଭକ୍ତି କରୁଛି, ଏହା ତା ପାଇଁ ଥିଲା ଦୁଃସ୍ୱପ୍ନଠାରୁ ଅଧିକ ଭୟଙ୍କର। ସମସ୍ତ ବାଧା ବନ୍ଧନ ପ୍ରହ୍ଲାଦ ପାଖରେ ମୂଲ୍ୟହୀନ ହୋଇ ଉଠୁଥିଲା। ତାର ଶାସନ ବ୍ୟବସ୍ଥାରେ ଦୋଷୀ ପାଇଁ ଯେତେ କଠୋର ଦଣ୍ଡ ବ୍ୟବସ୍ଥା ଥିଲା, ସବୁ ପ୍ରୟୋଗ କରି ସାରିଥିଲା ହିରଣ୍ୟକଶିପୁ ପ୍ରହ୍ଲାଦ ଉପରେ। ମାତ୍ର ପ୍ରହ୍ଲାଦର କୌଣସି କ୍ଷତି ହେଉନଥିଲା। ତାର ସତ୍ୟନିଷ୍ଠା ତଥା ଈଶ୍ୱର ଅନୁରକ୍ତିରେ କୌଣସି ଆଞ୍ଚ ଆସୁନଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଜୟ କଲି, ଶେଷରେ ନିଜର ଏହି ଅବାଧ୍ୟ ଦୁର୍ବିନୀତ ପୁଅ ପାଖରେ କ'ଣ ହାରିଯିବି? ଅନୁଶୋଚନାର ଆହତ ଅଭିମାନରେ କୁହ କୁହ ହୋଇ ଉଠୁଥିଲା ହିରଣ୍ୟକଶିପୁ। ତାର ପୁତ୍ର ଯେ ତା ଜୀବନ ଯାତ୍ରାର ବାଧକ ହେବ ସେ ପରିକଳ୍ପନା କରିପାରୁନଥିଲା। ଏତିକିବେଳେ ଆଞ୍ଜୁଳାଏ ମହୁଆ ପବନ ପରି ତା ପାଖରେ ଯେ ପହଞ୍ଚିଲା ସେ ଆଉ କେହି ନଥିଲା, ଥିଲା ତାର ଅଲି ଅଲି ସାନ ଭଉଣୀ ହୋଲିକା। ଭାଇର ଚିନ୍ତାକୁ ଦୂରରୁ ଯେମିତି ପଢ଼ି ନେଇଥିଲା ସେ। ଭାଇ କପାଳରେ ହାତ ଥୋଇ ଧୀରେ ଧୀରେ ଆଉଁସି ଦେଇ ଆପଣାର ସ୍ନେହ ପ୍ରକାଶ କଲା ହୋଲିକା। ତୁ ଚିନ୍ତା କର ନା ଭାଇ, ତୋର ସବୁ ଦୁଃଖ ଦୂର ହୋଇଯିବ। ପ୍ରହ୍ଲାଦକୁ ମାରିବା ଦାୟିତ୍ୱ ମୋର। ସବୁଦିନ ପାଇଁ ତୋ ବାଟର କଣ୍ଟାକୁ ଆଡ଼େଇ ଦେବି ମୁଁ। ଦୀର୍ଘ ଦିନର ସାଧନା ବଳରେ ଅଗ୍ନିରେ ପ୍ରବେଶ କରିବାର ବିଦ୍ୟା ମୁଁ ହାସଲ କରିଛି। ଅଗ୍ନିରେ ଅନେକ ସମୟ ରହି ବାହାରି ଆସିବି ମୁଁ, ମାତ୍ର ମୋର ଲୋମଟିଏ ମଧ୍ୟ ପୋଡ଼ି ନଥିବ। ତୁ ଅଗ୍ନି ଉତ୍ସବର ବ୍ୟବସ୍ଥା କର ଭାଇ। ତାରି ଭିତରେ ପ୍ରହ୍ଲାଦକୁ ନେଇ ମୁଁ ବସିବି। ଶେଷରେ ବାହାରିବି ମୁଁ, ସେ ଜାଳି ପୋଡ଼ି ପାଉଁଶ ହୋଇଯିବ। ହିରଣ୍ୟକଶିପୁର ଓଠରେ ଫୁଟି ଉଠିଲା କ୍ରୂର ହସରେଖା। କ୍ରମେ ସମସ୍ତ ଆୟୋଜନ ସରିଲା। ଜଳି ଉଠିଲା ପ୍ରଖର ହୁତାସନ। ଲକ୍ଷ ଲକ୍ଷ ଦୃଷ୍ଟି ସମ୍ମୁଖରେ ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନି ଭିତରକୁ ସହାସ୍ୟ ବଦନରେ ପ୍ରବେଶ କଲା ହୋଲିକା। ଲକ୍ଷ ଲକ୍ଷ ହାହାୟ ଧ୍ୱନିରେ କମ୍ପିଗଲା ଗଗନ ପବନ। କ୍ରମେ ଅଗ୍ନି ନିର୍ବାପିତ ହେଲା। କାହିଁ ଗଲା ହୋଲିକା? ଶାନ୍ତ ପଦ୍ମାସନ ମୁଦ୍ରାରେ ବସିଥିଲେ ଧ୍ୟାନ ଗମ୍ଭୀର ପ୍ରହ୍ଲାଦ। ଅସତ୍ୟ ଭିତରୁ ସତ୍ୟର ସତ୍ତା ପ୍ରକଟିତ ହୋଇ ଉଠୁଥିଲା। ଅହମିକା ଓ ଛଳନା ପାଉଁଶ ପରି ତଳେ